ଖବର ଖେଳ ସମ୍ପର୍କିତ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି ଟ୍ୱେଣ୍ଟି ମ୍ୟାଚ୍। ଯିଏ ମ୍ୟାଚ୍ ଜିତିବ ସିଏ ସିରିଜ୍ କବ୍ଜା କରିବ। ସିରିଜ୍ 1-1ରେ ଏବେ ବରାବର ଥିବାରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ପ୍ରଥମ ଟି ଟ୍ୱେଣ୍ଟିରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ଟି ଟ୍ୱେଣ୍ଟି ଜିତି ବିଜୟ ଧାରାକୁ ଫେରିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ରେ ଉଭୟ ଦଳର ବ୍ୟାଟର ଭଲ ଖେଳିଛନ୍ତି, ତେବେ ଡେଥ୍ ଓଭର ବେଳକୁ ଚାପ ବଢୁଛି। ଶେଷ ଆଡ଼କୁ ଅଧିକ ରନ୍ ବ୍ୟୟ କରୁଛନ୍ତି ବୋଲର। ନାଗପୁର ମ୍ୟାଚ୍ରେ ଭାରତ ଅତିରିକ୍ତ ବ୍ୟାଟର ଭାବରେ ଋଷଭ ପନ୍ଥଙ୍କୁ ଖେଳାଇଥିଲା, କିନ୍ତୁ ତାଙ୍କର ଆବଶ୍ୟକତା ପଡ଼ିନଥିଲା। 8 ଓଭର ବିଶିଷ୍ଟ ମ୍ୟାଚ୍ରେ 4 ଜଣ ବୋଲରଙ୍କୁ ନେଇ ଓହ୍ଲାଇଥିଲା ମେନ୍ ଇନ୍ ବ୍ଲୁ। ଯଶପ୍ରୀତ ବୁମ୍ରା ଫେରିଥିଲେ ବି ଭାରତର ଡେଥ୍ ଓଭର ସମସ୍ୟା ଟଳି ନଥିଲା। ଆଜିର ମ୍ୟାଚ୍ରେ ପନ୍ଥଙ୍କ ସ୍ଥାନରେ ଜଣେ ଅତିରିକ୍ତ ବୋଲରଙ୍କୁ ଖେଳାଇପାରେ ଟିମ୍ ଇଣ୍ଡିଆ। ଏଭଳି ହେଲେ ଆଜିର ମ୍ୟାଚ୍ରେ ଦୀପକ ଚହରଙ୍କୁ ସୁଯୋଗ ମିଳିପାରେ, ନଚେତ୍ ଭୁବନେଶ୍ୱର କୁମାର ସ୍କ୍ୱାଡ୍କୁ ଫେରିପାରନ୍ତି। ସେହିପରି ଯୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ମିଳିବ କି ସୁଯୋଗ, ତା ଉପରେ ମଧ୍ୟ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କ୍ରିକେଟ କୋଚ କ୍ଷୀରୋଦ ବେହେରା ଯୋଡି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ଶେଷ ଟି ଟ୍ୱେଣ୍ଟି ମ୍ୟାଚ୍ କଥା କ'ଣ କହିବେ ଏବଂ ଆପଣଙ୍କୁ କ'ଣ ଲାଗୁଛି ବୋଲରଙ୍କୁ ଯୋଉ ପରିବର୍ତ୍ତନ କଥା କୁହାଯାଉଛି, କିଏ ସାମିଲ ହେଇପାରନ୍ତି? ଦେଖନ୍ତୁ, ବରାବର ସ୍ଥିତିରେ ମ୍ୟାଚ୍ ରହିଛି, ସିରିଜ୍ ର ନିର୍ଣ୍ଣାୟକ ମ୍ୟାଚ୍, ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେହେତୁ ମାଥ୍ୟୁ ୱେଡ୍ ବେଶ ଭଲ ଫର୍ମରେ ରହିଛନ୍ତି, ଯୋଉଟା କି ଭାରତ ପାଇଁ ଚିନ୍ତାର କାରଣ ହେଉଛି, ସେ ଜାଗାରେ ଅଭିଜ୍ଞ ଆର୍ ଅଶ୍ୱିନୀଙ୍କୁ ଚାନ୍ସ ମିଳିପାରେ, କାରଣ ଆଉଟ୍ ଗୋଇଂ ବୋଲର ହିସାବରେ ଆଉ ଅନେକ ଅନୁଭବ ତାଙ୍କ ନିକଟରେ ରହିଛି, ତେଣୁ ଅଶ୍ୱିନୀ ନିଶ୍ଚିନ୍ତ ଭାବରେ ଦଳରେ ସାମିଲ ହୋଇପାରନ୍ତି ଚହଲଙ୍କ ଜାଗାରେ, କାରଣ ସାମ୍ପ୍ରତି ଏକ ଫର୍ମରେ ଚହଲ ଏତେ ଭଲ ବୋଲିଂ କରୁନାହାନ୍ତି। ଆଉ ବଡ ନିର୍ଣ୍ଣାୟକ ହବ ଆଜିର ଟସ୍, ସବୁବେଳେ ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଯୋଉ ଦଳ ଟସ୍ ଜିତିବ ମ୍ୟାଚ୍ ଜିତିବାର ସମ୍ଭାବନା ତା ପରେ ଆଉ 20% ବଢିବ। ଆଜ୍ଞା, କିନ୍ତୁ ଆପଣଙ୍କୁ କଣ ଲାଗୁଛି ବୋଲର ଆଜି ଦମ ଦେଖାଇବେ? ବ୍ୟାଟର ଯଦି ଆମେ ବ୍ୟାଟରଙ୍କ କଥା କହିବା, ସ୍କୋର ଭଲ ଆସୁଛି, କିନ୍ତୁ ଯେତେବେଳେ ଆମେ 16 ରୁ 19 ଓଭର କଥା କହିବା, ଶେଷ ଓଭର ଗୁଡିକରେ ଟିକେ ସମସ୍ୟା ରହୁଛି, ତେଣୁ ବୋଲର ମାନେ ଆଜି ଦମ ଦେଖାଇବେ କି? କାହିଁକି ନା କରବା ମର ସ୍ଥିତି ରହିଛି, ଭାବରେ କରିବାକୁ ପଡିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଗତ କିଛି ମ୍ୟାଚରେ ଡେଥ ଓଭରରେ ଆମେ ଭଲ ବୋଲିଂ କରୁନେ। ବୁମ୍ରା ବି ବହୁତ ଦୀର୍ଘ ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କେତେ ଲୟରେ ସେ ଆସୁଛନ୍ତି ସେଟା ଗୋଟେ ଦେଖିବା କଥା। ଅବଶ୍ୟ ଗତ ମ୍ୟାଚରେ ସେ ଗୋଟେ ଭଲ ୟର୍କରରେ ଆଉଟ କରିଥିଲେ ପ୍ରତିପକ୍ଷର ଅଧିନାୟକଙ୍କୁ, ଯୋଉଟାକୁ କି ସେ ଅରନ୍ ଫିଞ୍ଚ ମଧ୍ୟ ତାରିଫ କରିଥିଲେ, ତେଣୁ ଯେହେତୁ ଆର ଥରର ମ୍ୟାଚ 8 ଓଭର ବିଶିଷ୍ଟ ଥିଲା, ତେଣୁ ଡେଥ୍ ଓଭରର ଆମେ ଜାଣିପାରିନଥିଲେ, ଏଥର ସେଇ ଯେହେତୁ 20 ଓଭରିଆ ମ୍ୟାଚ ହବ, ତେଣୁ ନିଶ୍ଚିନ୍ତ ଭାବରେ ବୁମ୍ରା ଗୋଟେ ଅସ୍ତ୍ର ହେବେ ଏବଂ ଆର୍ ଅଶ୍ୱିନୀ ପ୍ରତ୍ୟାବର୍ତ୍ତନ କରିବା ଏକ ରକମର ଉଜ୍ଜଳ ସମ୍ଭାବନା ଦେଖାଯାଉଛି। ଦେଖାଯାଉ କୋଭଳି ଭାବରେ ଟିମ୍ ମ୍ୟାନେଜମେଣ୍ଟ ଆଜିର ମ୍ୟାଚ୍ ପାଇଁ ଚିନ୍ତା କରୁଛି, ହିସାବରେ ଟିମ୍ ମ୍ୟାନେଜମେଣ୍ଟ କିଭଳି ରହୁଛି ଏବଂ କେଉଁ ବୋଲରଙ୍କୁ ସ୍ଥାନ ମିଳୁଛି ତାହା ସବୁଠୁ ବଡ଼ କଥା। ବୁମ୍ରାଙ୍କ କଥା ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ଆଲୋଚନା ହେଉଥିଲା, ବୁମ୍ରା ଯେତେବେଳେ ଦଳକୁ ଫେରୁଛନ୍ତି ନିହାତି ଭାବରେ ସେ ଭଲ କରିବେ ଏବଂ ସେ ମଧ୍ୟ କମ୍ବ୍ୟାକ୍ କରିଛନ୍ତି, ତେଣୁ ମ୍ୟାଚ୍ ସମ୍ପର୍କରେ ଆଜି ନିହାତି ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ୍ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।